ହ୍ୟାଲୋ ସାଙ୍ଗମାନେ, ସକାଳୁ ଉଠି ଦେଖେ ତ ଦେଇ ସ୍କୁଲ ବାହାରି ଯାଇଛି। ମାଆର ପୁଅର ଖେଳୁଛନ୍ତି। ତାଙ୍କ ଖେଳ ଦେଖି ମୁଁ ମୋ ନିତ୍ୟକର୍ମ ସାରିଦେଲି। ଠାକୁର ପୂଜା ସାରିକିନା ଆମ ଗ୍ରାମ ଦେବତୀ ପାଖକୁ ବାହାରିଗଲି। ଆମ ଗ୍ରାମ ଦେବତୀ ହେଉଛନ୍ତି ମା ବୁଢ଼ୀ ଜାଗୁଳେଇ। ମାଆକୁ ଡାକିଲେ ମା ଓ କରେ। ମାଆଙ୍କ ପାଖରୁ ଆସିଲା ପରେ ବାବାଙ୍କ ପାଇଁ ଖାଇବା ବାଢ଼ିଦେଲି। ପଖାଳ ଭାତକୁ ବାଇଗଣ ଚକଡ଼ା। ଚାଷୀ ପୁଅଙ୍କର ଶୀତୁଆ ସକାଳର ଖାଇବା ହେଲା ପଖାଳ ଭାତ। ବାବାଙ୍କୁ ଖାଇବା ଦେଇ ସାରିଲା ପରେ ପୁଅକୁ ଟିକେ ଚାଲିଲେ ଫ୍ଲାସ୍ କାର୍ଡ଼ରେ ଖେଳି ଖେଳିକି ତାକୁ କିଛି ଜିନିଷ ଶିଖାଇବା ପାଇଁ। ଦେଖନ୍ତୁ ସେ କେମିତି ରାବିଟ୍ ଦେଖୁଛି। ରାବିଟ୍ କହିଲା ପରେ ରାବିଟ୍ ଦେଲା। ଅମ୍ବ୍ରେଲା ଦେବା ପାଇଁ ସେ ବହୁତ କିଛି ଭାବିଲା କି ବର୍ଷା ତ ହେଉନି, ମିମି ଅମ୍ବ୍ରେଲା କ'ଣ କହୁଛି ଦେବା ପାଇଁ। ସେଠୁ ସରିଲା ପରେ ମଙ୍କି କ୍ୟାଟ୍, ମଙ୍କି ଦେଲା ମୋତେ। ମଙ୍କି ଦେଲା ପରେ ଆମେ ଟିକେ ମିମିର ଆଉ ପୁଅର ଖେଳିଲୁ। ଖେଳ ସରିଲା ପରେ ସେ ମଶୁରୀ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା। ଫାଇନାଲି ସେ ବାହାରିଗଲା। ଛାତ ଉପରୁ ଆସି ଦେଖ ତ ଛୋଟ ମାମା ଇଟାରେ ଖେଳୁଛନ୍ତି। କହିବାରୁ ଭାଇରେ ଟେକା ପକାଇଲେ। ଟେକା ପକାଇ ସାରିଲା ପରେ ଆସିଲି ପୁଅର ରୁଟି ଓ ମା ପାଇଁ ଟିକେ ନାଲି ଚାହା କରିବା ପାଇଁ। ପୁଅର ରୁଟି ସେକା ସରିଲା ଆଉ ତାର ପାଣିରେ ଭିଜା ସରିଲା। ଦେଖେ ତ ସେ ଖେଳୁଛି। ତା ଖେଳ ଦେଖି ତାକୁ ଗାଧେଇ ଦେଇକି ଠାକୁରଙ୍କୁ ପ୍ରଣାମ କରେଇଲି। ଆସିଲା ପରେ ସେ ଖାଇଲା। ଖାଇବାରେ ବହୁତ ହଇରାଣ କରୁଥିଲା। ତାକୁ ଟିକେ ପାରାକୁ ଚାଉଳ ଦେଇ ଟିକେ ତାକୁ ଦେଖେଇ ଖୁଆଇଲି। ତା ମାମା ଆଉ ବାବା ଆସି ଯାଇଥିଲେ, ରହିଲି। ଜୟ ଜଗନ୍ନାଥ।